ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ତଥା ହନୁମାନ ଜୟନ୍ତୀର ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିଠୁ ଆରମ୍ଭ ହେଉଛି ଆମ ଓଡ଼ିଆ ନବବର୍ଷ। ଆମେ ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆଙ୍କର ତ 12 ମାସରେ 13 ପର୍ବ। ଆମ ଓଡ଼ିଆ ନବବର୍ଷ, ଯାହାକି ପଣା ସଂକ୍ରାନ୍ତି ନାମରେ ବିଖ୍ୟାତ। ଝୋଟି ଚିତା, ରଙ୍ଗୋଲି, ପିଠାପଣା, ଭୋଗରାଗ, ଏ ହେଉଛି ତ ଆମ ଓଡ଼ିଆମାନଙ୍କର ପରିଚୟ। ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ଆମେ ଆରମ୍ଭ କରୁଛୁ ଆଜିର ଦିନଟିକୁ। ଆଜିର ଏହି ଦିନରେ ବସନ୍ତ ଋତୁ ବିଦାୟ ନେଇ ଆଗମନ ହେଇଥାଏ ଗ୍ରୀଷ୍ମ ଋତୁର। ତେଣୁ ଗ୍ରୀଷ୍ମ ଋତୁର ଏହି ପ୍ରଚଣ୍ଡ ତାପରୁ ଧରଣୀ ମାତାକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଘରେ ସ୍ଥାପନ କରାଯାଏ ବସୁନ୍ଧରା ଠେକି। ସକାଳୁ ଉଠି ମୁଁ ମୋର ନିତ୍ୟକର୍ମ ସାରିବା ପରେ ଠାକୁର ପୂଜା ସାରିଦେଇ ଆସି ଚଉରା ପୂଜା କରିନେଇଥିଲି। ଆଜି ଠାକୁରଙ୍କ ପାଖରେ ଲାଗୁଥିବା ସ୍ପେଶାଲ ଭୋଗଟି କାହାକୁ ବା ଅଜଣା? ସମସ୍ତେ ଜାଣନ୍ତି, ଆଜିର ସ୍ପେଶାଲିଟି ହେଉଛି ପଣା ଭୋଗ। ବେଲ, ଦହି, କ୍ଷୀର, ଛତୁଆ, ଗୁଡ଼, କଦଳୀ, ନଡ଼ିଆକୁ ମିଶାଇ ଏକ ସ୍ୱତନ୍ତ୍ର ପାନୀୟ ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଭୋଗ ଲଗାଯାଏ। ଘରେ ଠାକୁରଙ୍କ ପୂଜା ସରିଗଲା ତ ଏବେ ଟିକେ ମୋ ଝିଅକୁ ରେଡ଼ି କରିଦେଲି। ତା ସହ ତାକୁ ଟିକେ ଫ୍ରୁଟ୍ସ ଖାଇବାକୁ ଦେଇଦେଲି। ଠାକୁରଙ୍କ ପାଇଁ ଭୋଗ ଡଲା ସଜାଡ଼ି ନେଇ ପୁଣି ଆମେ ଚାଲିଲୁ ମନ୍ଦିରକୁ। ଆଜି ଭଳିଆ ସ୍ପେଶିଆଲ ଦିନରେ ମନ୍ଦିର ଗଲେ ଯେଉଁ ପ୍ରକାରର ଶାନ୍ତି ମିଳେ, ତାହା କେବେ ବର୍ଣ୍ଣନା କରିହେବନି। ଆମେ ଆସି ଏବେ ମନ୍ଦିର ପହଞ୍ଚି ଯାଇଥିଲୁ। ଆଉ ଆଜି ମନ୍ଦିରରେ ଥିଲା ବହୁତ ଭିଡ଼, ତ ବହୁତ ସମୟ ଅପେକ୍ଷା କରିବା ପରେ ଆମେ ଠାକୁରଙ୍କ ପୂଜା ସାରି ଆସି ଘରେ। ସକାଳଠୁ ଉପାସ ଥିବାରୁ ମୁଁ ଆସି ଟିକେ ଜୁସ୍ ପିଇ ନେଇଥିଲି। ୟାପରେ ଆମେ ଦିନସାରା କ'ଣ କଲୁ, ତାକୁ ଦେଖିବା ପାଇଁ ପାର୍ଟ 2କୁ ଅପେକ୍ଷା କରନ୍ତୁ।